ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ନୂଆ ଖଇରପାଲି ସ୍ଥିତ କୋଶଳ ସ୍କୁଲର 45ତମ ବାର୍ଷିକ ଉତ୍ସବ ସୋମବାର ମହାସମାରୋହରେ ପାଳିତ ହୋଇଯାଇଛି। ସ୍କୁଲର ଅଧ୍ୟକ୍ଷ ରବୀନ୍ଦ୍ରନାଥ ବେହେରାଙ୍କ ସଭାପତିତ୍ୱରେ ତଥା ଶିକ୍ଷୟିତ୍ରୀ ଗୋପାଳୀ ଚାଟର୍ଜୀଙ୍କ ସଂଯୋଜନାରେ ଅନୁଷ୍ଠିତ ଉତ୍ସବରେ ଭାଇସ୍ ଚେୟାରମ୍ୟାନ୍ ପୁଟା ରାମା ରାଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସ୍କୁଲ କାର୍ଯ୍ୟକାରୀ ସଦସ୍ୟ ପି ସୁରୁବାବୁ, ଭି ସତ୍ୟନାରାୟଣ ମୂର୍ତ୍ତି, କେ ସୁନୀତା, ଜି ରଙ୍ଗା ରାଓ, ନିର୍ଦ୍ଦେଶକା ନଳିନୀ ପଟ୍ଟନାୟକ, ଅତିରିକ୍ତ ନିର୍ଦ୍ଦେଶକା ମଧୁ ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରଥମେ ଦୀପ ପ୍ରଜ୍ୱଳନ କରି ଉତ୍ସବ ଉଦ୍ଘାଟନ କରାଯାଇଥିଲା। ସ୍କୁଲର ଛାତ୍ରୀଛାତ୍ରମାନେ ପ୍ରାରମ୍ଭିକ ଓ ଉଦୟାପନୀ ସଙ୍ଗୀତ ଗାନ କରିଥିଲେ। ନିର୍ଦ୍ଦେଶକା ନଳିନୀ ପଟ୍ଟନାୟକ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଅଧ୍ୟକ୍ଷ ବାର୍ଷିକ ବିବରଣୀ ପାଠ କରିଥିଲେ। ଜାତୀୟ ଶିକ୍ଷାନୀତି 2020 ବିଷୟରେ ସେ ସମସ୍ତଙ୍କୁ ଅବଗତ କରିଥିଲେ। ବର୍ତ୍ତମାନର ଛାତ୍ରୀଛାତ୍ର ପିଢ଼ି ବିଜ୍ଞାନ, ଗଣିତ, ସାଧାରଣ ଭାଷା ସାହିତ୍ୟ ବ୍ୟତୀତ ଯେଉଁ ନୂତନ ପ୍ରଯୁକ୍ତି ବିଦ୍ୟା ସବୁ ଧୀରେ ଧୀରେ ଆସୁଛି, ତାହା ସହିତ ସେମାନେ କିପରି ନିଜକୁ ନିୟୋଜିତ କରିପାରିବେ, ପରବର୍ତ୍ତୀ ଅବସ୍ଥାରେ ଆଗକୁ ଯାଇପାରିବେ। ବର୍ତ୍ତମାନ ସମସ୍ତେ ପଢ଼ିବା ସମୟରେ ସାଧାରଣତଃ 100% ରଖିବାରେ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଏବେ ପ୍ରତିଯୋଗିତା ମୂଳକକୁ ବେଶୀ ଗୁରୁତ୍ୱ ଦିଆଯାଇଛି। ଏହି ବାବଦରେ କରାଯାଇଥିବା ବିଜ୍ଞାନ ମେଳାରେ ବିଭିନ୍ନ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ, ଯେଉଁଥିରେ କି ଶ୍ରେଣୀ ପଢ଼ାଯାଉଥିବା ପାଠଠୁ କାର୍ଯ୍ୟତଃ କେମିତି ନିଜର ଜ୍ଞାନ କୌଶଳ ପ୍ରାୟୋଗାତ୍ମକ ଭାବରେ ପ୍ରୟୋଗ କରିପାରିବେ, ତାହାର ଏକ ନିଦର୍ଶନ ଥିଲା। ଏତତ ବ୍ୟତୀତ ବର୍ତ୍ତମାନ ଚଳିତ ସମାଜରେ ନୈତିକତାର ଅଧୋଗତି ହେଉଥିବା ବେଳେ ବିଦ୍ୟାଳୟ ନୀତି ଶିକ୍ଷା ତଥା ନୈତିକତାକୁ ଗୁରୁତ୍ୱ ଦେଇ ଆସୁଛି। ବିଦ୍ୟାଳୟ କହିଲେ ଶିକ୍ଷକ ଓ ଛାତ୍ରଙ୍କୁ ବୁଝାଏ ନାହିଁ। ବିଦ୍ୟାଳୟକୁ ଛାତ୍ର, ଶିକ୍ଷକ ଓ ସର୍ବୋପରି ଅଭିଭାବକମାନଙ୍କର ସମାହାର ସହ ସମାଜ ସତ୍କାରୀ ଲୋକଙ୍କ ଯୋଗଦାନ ରହିବ, ତେବେ ଆମେ ଉଚ୍ଚସ୍ତରୀୟର ବିଦ୍ୟାଳୟରେ ଛାତ୍ରମାନଙ୍କର ଚରିତ୍ର ଗଠନ କରିବା ସହିତ ତାଙ୍କ ଭବିଷ୍ୟତକୁ ଉଜ୍ଜଳମୟ କରି ଭବିଷ୍ୟତ ବାଟ ଦେଖାଇ ପାରିବା ବୋଲି ଅଧ୍ୟକ୍ଷ ରବୀନ୍ଦ୍ରନାଥ ବେହେରା ତାଙ୍କ ଅଭିଭାଷଣରେ ରଖିଥିଲେ। ଦଶମ ବୋର୍ଡ ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ଏମ ସହସ୍ରା 92.8%, ସୋହମ ସ୍ୱରୂପ ସାହୁ 91% ଏବଂ ଏମ ଗୋକୁଳ ଧୀରଜ 90.6% ରଖିଥିବା ଛାତ୍ରଛାତ୍ରୀଙ୍କ ସମେତ ସମସ୍ତ ଶ୍ରେଣୀ ଟପର ଏବଂ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଛାତ୍ରୀଛାତ୍ରମାନଙ୍କ ଦ୍ୱାରା 27 ପ୍ରକାର ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଶେଷରେ ଶିକ୍ଷକ ଉପେନ୍ଦ୍ର ପାଇକରାୟ ଧନ୍ୟବାଦ ଅର୍ପଣ କରିଥିଲେ। ମୁଁ ରବୀନ୍ଦ୍ରନାଥ ବେହେରା, କୋଶଲ ସ୍କୁଲର ପ୍ରିନ୍ସିପାଲ। କ'ଣ କହିବେ, ଆଜି ବାର୍ଷିକ ଉତ୍ସବ ପାଳନ କରାଯାଉଛି, କେମିତି ଉତ୍ସାହ ରହିଛି, କ'ଣ କହିବେ? ବାର୍ଷିକ ଉତ୍ସବ ଆମର ଏଇଟା ହେଉଛି 45ତମ। 1979ରୁ ଏଇଟା ଆରମ୍ଭ, 2024। ଆଉ ମୁଁ ବେଶୀ ଖୁସି, ଆମର 1100 ପ୍ୟାରେଣ୍ଟସ୍, 1174 ପ୍ୟାରେଣ୍ଟସ୍ ଆଉ ପିଲା ଅଛନ୍ତି, ବାହାର ଲୋକମାନେ ଅଛନ୍ତି, ପ୍ରେସ୍ ମିଡ଼ିଆ ବାଲା ଅଛନ୍ତି ଆଉ ଯେଉଁମାନେ ସୋସିଆଲ ଆକ୍ଟିଭିଷ୍ଟ ମାନେ ଅଛନ୍ତି, ସ୍କୁଲକୁ ଭଲ ପାଉଥିବା ଲୋକ, ଆମ ବିଦ୍ୟାଳୟକୁ ଫେଭରରେ ଥିବା ଲୋକ ଅଛନ୍ତି। ଆଉ ବିଶେଷ କରି ଏଇଟା ପିଲାମାନଙ୍କର ବାର୍ଷିକ ଉତ୍ସବ, ତେଣୁ ଠିକ୍ ଚାଲିଛି। ଆଉ ଆପଣମାନେ ତ ଦେଖୁଛନ୍ତି ଯେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଏବେ ବର୍ତ୍ତମାନ ଚାଲିଛି, ତେଣୁ ଠିକ୍ ଅଛି କିଛି। ଆଜିକାର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କ'ଣ ରହିଛି? ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି, କ'ଣ? ଆ ଭିତରେ ଦେଖନ୍ତୁ, ଏ ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛନ୍ତି, ପିଲାମାନଙ୍କର ଯେଉଁ ଆମେ ହୋଲିଷ୍ଟିକ୍ ଡେଭଲପମେଣ୍ଟ କଥା କହିଥାଉ, ଆଜିର ଜମାନାରେ ପାଠ ତ ଏକାଡେମିକ୍ସ ଅଛି, କିନ୍ତୁ କୋ ସ୍କଲାଷ୍ଟିକ୍ ଆକ୍ଟିଭିଟି ସବୁ ପିଲାମାନେ ଦେଖନ୍ତୁ, ମାନେ ପୌରାଣିକ ଯେଉଁ କଥାବସ୍ତୁକୁ ନେଇକିରି ବି ବହୁତ ମାନେ ଡ୍ୟାନ୍ସ ଡ୍ରାମା ବି ମଧ୍ୟ ଆ ଭିତରେ ହେଇଛି। ଆଉ ନିଶ୍ଚିତ ଭାବରେ ଆଧୁନିକତାର ଛାପ ରହିଛି, କିନ୍ତୁ ଟିକିଏ ନିଆରା ଆପଣ ଲକ୍ଷ୍ୟ କଲେ ଜାଣିପାରିବେ ଯେ ପିଲାମାନେ ତାଙ୍କର ସେଲ୍ଫ ଇନୋଭେଟିଭ୍ ସେମାନେ। ଛାତ୍ରଛାତ୍ରୀମାନେ କେତୋଟି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି? 27ଟା, ସରି, 29ଟା ଅଛି। ସେଥିରେ ଲାଇଭ୍ ପ୍ରୋଗ୍ରାମ ମଧ୍ୟ ଅଛି? ହଁ, ଲାଇଭ୍ ପ୍ରୋଗ୍ରାମ୍ ବି ଅଛି। ଯେଉଁଗୁଡ଼ାକ ଏଇ ଅଞ୍ଚଳର ଆମର ଯେଉଁଗୁଡ଼ାକ ସମ୍ବଲପୁରୀ କହୁଛନ୍ତି, ସେମାନେ ଲାଇଭ୍ଟା ଏବେ ଚାଲିଛି, ଏକ୍ଜାକ୍ଟଲି ଲାଇଭ୍ ଏବେ ଚାଲିଛି। ଆଜ୍ଞା, ବାହାରୁ ଛାତ୍ରଛାତ୍ରୀ ମାନେ ଭୁବନେଶ୍ୱର ବାହାରୁ ତାମାନେ ଶିକ୍ଷାର ତାମାନେ ସମ୍ମାନୀ ଦେଇଛନ୍ତି ଯେଉଁ ଆମର ସ୍କୁଲର ଛାତ୍ରଛାତ୍ରୀ, ସେମାନଙ୍କୁ କ'ଣ କହିବେ? ହଁ, ଆମର ଯେଉଁମାନେ ପୁରୁଣା ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ କୃତକାର୍ଯ୍ୟ ହେଇକରି ଯାଇଛନ୍ତି, ସେମାନଙ୍କୁ ବି ମଧ୍ୟ ଆମେ ଆଜି ସମ୍ମାନିତ କରିଛୁ। ଆଉ ସେମାନେ ତ ଭଲ ଛାତ୍ର, ଆଉ କ'ଣ ମୁଁ କହିବି ତାଙ୍କୁ? ଆଉ ତାଙ୍କ ଉନ୍ନତିରେ ସେମାନେ ଯଦି ଆହୁରି ପ୍ରସ୍ପର ହୁଅନ୍ତି, ତାଙ୍କ ବାପା ମା ତ ଖୁସି ହେବେ, କିନ୍ତୁ ଆମେ ଟିଚର ହିସାବରେ ଆମେ ବହୁତ ଖୁସି ଯେ କେବଳ ଆମର ସେ ପିଲା ନୁହନ୍ତି, ଆମେ ଚାହିଁବୁ ସବୁ ପିଲାମାନେ ଉପରକୁ ଉଠନ୍ତୁ ଆଉ ସମାଜ ପାଇଁ ସେମାନଙ୍କର କିଛି ପଜିଟିଭ୍ କଣ୍ଟ୍ରିବ୍ୟୁସନ୍ ରହୁ। ଆଉ ଏଇଟା ତ ଶିକ୍ଷାର ଲକ୍ଷ୍ୟ। ଆମେ ସେଇଟା ବି ଚାହୁଁ, ସବୁ ପିଲାମାନେ ସମାଜ ପାଇଁ କିଛି କରନ୍ତୁ, ତାଙ୍କର କିଛି କଣ୍ଟ୍ରିବ୍ୟୁସନ୍ ବି ରହୁ।